ମେଗା ପ୍ରୋଜେକ୍ଟ ଯେଉଁ ଟ୍ୟାଙ୍କ ଓଭରହେଡ୍ ଟ୍ୟାଙ୍କ ଅଛି ଭୈନାତୁରା ନିକଟରେ, ଏଠି କିଛିଦିନ ଆଗରୁ ଟ୍ରାଏଲ୍ କରାଯାଇଥିଲା, କିନ୍ତୁ ଏ ଓଭରହେଡ୍ ଟ୍ୟାଙ୍କରେ ବାରମ୍ବାର ପ୍ରତ୍ୟେକ ଜାଗାରେ ୱାଟର୍ ଲିକେଜ୍ର ଏ ଅଞ୍ଚଳ ଲୋକେ ଦେଖିଛନ୍ତି ଏବଂ ତା ଭିଜୁଆଲ୍ ମଧ୍ୟ ଆମ ପାଖରେ ଆଭେଲେବଲ୍ ଅଛି, ଯାହା ଲୋକେ କହୁଛନ୍ତି ବିଭିନ୍ନ ସ୍ଥାନରେ ପାଣି ଲିକ୍ ହେଉଥିଲା ଏବଂ ବହୁତ ଜାଗାରେ ପାଣି ତଳେ ହେଉଥିଲା। ମାନେ ଗୋଟେ ମାତ୍ର ମଟର ଯଦି ଏପରି ଅବସ୍ଥା ହେଲେ ଚାରି ଚାରିଟା ମଟର ଯେତେବେଳେ ଚଳିବ, ଏ ଟ୍ୟାଙ୍କର ଏ ଯେଉଁ ପାଣି ଟ୍ୟାଙ୍କର ରହିଛି ନିଶ୍ଚିତ ଭାବରେ ଭୁଶୁଡ଼ିବାର ବି ସମ୍ଭାବନା ରହୁଛି। ହଁ ଭାଗିରଥୀ ଦେହରି ଭୈନାତୁରା ତ ଏଇଟା ଆଜି କାଣା ହେଇଛି ତୁମର ଜାଗାଟା? ଇଏ ଏଇଟା ସେମାନେ ଯେତିକି ତାର ଡିଜମିଲ୍ ଘିନିଛ, ତାରପରେ ମୋର ଭାଗିରଥୀ ଦେହରିତେ ଅତକା ଏଇଟା ବନା ହେଇଛି। ମୁଇଁ କହିଲି ଯେ ଆଶିଷ ବିଲ୍ କିଛି ନା କହି ଆଉ ତ ଏନ୍ତା ଏନ୍ତା ବନା ହଉଛି। ଆଶିଷଟା କିଏ ଏଇଟା କେନ୍ତି ହେଇଛି? ଆଶିଷଟା ଆମର ଇଞ୍ଜିନିୟର ଏଇଟା ଚିକିଲି ମେଗା ପ୍ରୋଜେକ୍ଟ ଯେ ଇଞ୍ଜିନିୟର ତାହାକୁ କହିଲି ହଁ ହଉ ତ ଗାଁତି ହେଲେ ଏନ୍ତା ବନା ହେଇଛି, ଏଇଟା ବନା ହେଲା କାଁ ହେଲା କହିଲେ ତୁମର ଘିନିଲା ଜମଗାରେ ବନାବାର କଥା ନି ମୋତେ କାହିଁ ବନାଲ ବୋଲେ ମୁଇଁ ତାହାକୁ କୁହାଯାଏ ତୁମର ଜାଗା କେତେ ତୁମେ ତାପରେ ବାଉଣ୍ଡରୀ ଦିଅ କି ଚିହ୍ନା ଦିଅ କହୁଛ ଯେ ସେ କଥା ବି ନା ଶୁଣିପାରୁଛେ। ମାନେ ଜବରଦସ୍ତି ବନେଇଛି? ଜବରଦସ୍ତ ବନା ହେଇଛି ଏଇଟା। ମୁଇଁ କହିଲି ବି ମୋର କମ୍ପ୍ଲେନ୍ କରବାର ଅଛି, ତୁମେ କାହିଁ ମୂର୍ତ୍ତି ବନେଇଛ ହେଲେ କ୍ଷତିପୂରଣ ଦିଅ କହୁଛ, ମୋର କଥା ସେ ମାନେ ନା ଶୁଣିବା ନା ଶୁଣିବା କହିଲେ ବି ହଁ କହିଲି ନା ମୁଁ ଇଚ୍ଛେ ଯେ ଜାଗାରେ କହିଛେ ଇଚ୍ଛେ ଠାନ ବିଲି ଏଇଟା ମୋର ଜମି ନାହିଁ ସ୍ୱଳ୍ପ ମୋର ଛାଟ ଏତିକି ବୋଲି କୁହା ହେଉଛି ତାହାକେ ବାହାରୁଥିଲା। ମୁଇଁ ପୁରା ଦେଖିଛେ ହେଇଥିଲି ଏମିତି ଏକ ଦେଢ଼ ବଜେ ଆଡ଼କେ ଏଇଟା ଚାଲୁ ହେଲା, ସବୁବେଳେ ପ୍ୟାନ୍ ବାହାରିଲା। ଆଶିଷ କେ ବିଲ୍ ପୁରା କହିଛୁ ଯେ ଏଇଟା ପ୍ୟାନ୍ କେନ୍ତା ବନେଇଛ କି ଆଶିଷ ମେନ୍ ଆମର ଠିକାଦାର ମେନ୍ ଇଞ୍ଜିନିୟର ତାକୁ କହିଲୁ ଯେ ସେ କିଛି ନା କହି ସେ ତୁମେ ଜୁଗିଛ ଦେଖିଛ କେ ଦିନ ଅଛି କହିଲା ବୋଲି ସେ କିଛି କହିଲା ପାରି ମାନେ ତାର ଅର୍ଥ କାମ ଇଏ ହେଇଛି ଡୁପ୍ଲିକେଟ୍ କାମ ବନେଇଛ ଯେନ୍ ଠିକାଦାର କେ ଦେଇଛ ସେ ପୁରା ଆମର ଏ ରୋଡ଼ ବିଲ୍ ବନେଇଛେ ଫର୍ଜରି ଠିକାଦାର ନେଗ୍ଲେକ୍ଟ କରୁଛି ବୋଲି ଏନ୍ତା ତାହାକେ କହିଛ ତାହାକେ ତ ଦେଇଛ କେନ୍ତା ହେବା ଏଟା କହିଲୁ ବୋଲେ ସେମାନେ କିଛି ଆନ୍ସର୍ ନା ଦେ ହଁ ହଁ କିଛି କହି ନା ପାରିଲେ ଘା ଗଲା କି ଗାଡ଼ି ଏନ୍କି ତାଙ୍କ ଲାଗ୍ଲା କି ସେମାନେ ଗାଡ଼ି ବସିକି ପଲାଲେ। ତ ଏଇ ଜାଗାରେ ଯଦି ଏଇଟା ଠିକ୍ ସେ ନା ଚାଲବା ଆପଣଙ୍କୁ କାଣା ଫାଇଦା ହେବା? କିଛି ଫାଇଦା ନା କିଛି ନା ଆମକୁ କାଁ ଫାଇଦା ହେବା ଆମର ଲସ୍ ପଡ଼ବା। ଉଲ୍ଟା 10 କିଲୋ ଟ୍ରାଏଲ୍ ହେଇଥିଲା ଏଇଟା ଲିକେଜ୍ ହେଉଛେ ବୋଲି ସବୁଆଡ଼େ ଲିକେଜ୍ ହେଉଥିଲା ଆଉ ତାହାକୁ କିଛି କହିଲା ବୋଲିକି ସେମାନେ କିଛି ଅନା କହିକିରି କିଛି ଉତ୍ତର ଦେଇ ନା ପାରିଲେ ଆଉ ଗାଡ଼ି ବସିକିରି ବାହାରିଲେ। ଏଟା ରଥ କାମ ଭଲ ନାହିଁ ଜଣା ପଡ଼ୁଛି? ହଁ ହଁ କାମ ଭଲ ନାହିଁ।